ହଉ ସାର୍ ଉଠାଅ କଣ କରୁଛ କର। ହଁ ଯାଅ ଯାଅ, ହଁ ଚାଲ। ଏ ଯୋଉ ଅଳିଆ ପଡିଛି, ଆଗରୁ ମ୍ୟୁନିସିପାଲିଟି ତରଫରୁ ସଫା ହଉନଥିଲା କି? ମ୍ୟୁନିସିପାଲିଟି 4-5 ଦିନରେ ଥରେ ଆସୁଛନ୍ତି ଲୋକ। ସେ ଅଳ୍ପ ଘଣ୍ଟା ସେ ନେଇକି ଯାଉଛନ୍ତି, ତାପରେ ଆଉ ଅଳିଆ ପ୍ରାୟ ଗଦା ହଉଛି ଏଠି ବହୁତ ଆକାରରେ। ତେଣୁ ଅପରିଷ୍କାର ହଉଛି। ତେଣୁ ଆମ ଗାଁ ତରଫରୁ ଏସବୁ ସଫାସୁତୁରା ପାଇଁକା। ଏଟା କେତେ ନମ୍ବର ୱାର୍ଡ ଅଛି? ଏଟା 52 ନମ୍ବର ୱାର୍ଡ। ଆପଣ କର୍ପୋରେଟର କିଏ ଅଛନ୍ତି? କର୍ପୋରେଟର ହୃଷିକେଶ ପ୍ରଧାନ ଅଛନ୍ତି। ସିଏ ସାହି ଭିତରକୁ ଆସୁଛନ୍ତି କି? ସିଏ ଇଲେକ୍ସନରେ ଜିତିଲା ଦିନ ଠାରୁ କେବେ ବି ସାହି ଭିତରକୁ ଆସିନାହାନ୍ତି। ଆସୁନାହାନ୍ତି? ନା। ଆଜି ତ ସରକାର ଆଜି ସ୍ୱଚ୍ଛ ଭାରତ ଅଭିଯାନରେ ତାଙ୍କର ଯିଏ ବିଜେପି, ସେ ତ ବିଜେପି ଦଳର ବର୍ତ୍ତମାନ କହୁଛନ୍ତି, ବିଜେପି ଦଳରୁ ବର୍ତ୍ତମାନ ସେ ସ୍ୱଚ୍ଛ ଭାରତ ଅଭିଯାନ କରିଛନ୍ତି, ସବୁଠି ରାସ୍ତା ମାନଙ୍କରେ ବଜାର ମାନେ କରୁଛନ୍ତି, ଅଥଚ ଯୋଉଠି ଜିତିଛନ୍ତି ସେଠି କାହିଁ ଆସିପାରୁନାହାନ୍ତି? କୋଉ ଦଳ, କୋଉ ଦଳ ଲୋକ ବି ଦେଖା ନାହାନ୍ତି। ସିଭିଲ କ୍ୟାଷ୍ଟ ଗାଁ ବୋଲି କେହି ଟିକେ ମାନେ ଠିକ ମନରେ ଦେଖନ୍ତି ନାହିଁ, ଖାଲି ଉପର ମନରେ। କଣ ପାଇଁ ଏ ଗାଁକୁ ଦେଖନ୍ତିନି? ଏ ଗାଁର କଣ ଆଭିମୁଖ୍ୟ ଅଛି? ଏ ଗାଁର ଛୋଟ ଜାତି ବୋଲି। ଛୋଟ ଜାତି କଣ? ମାନେ ଛୋଟ ଜାତି ଯୋଉ କହିଛନ୍ତି, ଛୋଟ ଜାତି କଣ? ସିଭିଲ କାଷ୍ଟ ବାଉରୀ ଜାତି ବୋଲି କେହି ମାନେ ମାନେ ଅନୁସୂଚିତ ଜାତି ଜନଜାତି ଏ ସାହିରେ ଅଛନ୍ତି? ଆଜ୍ଞା। ଆପଣଙ୍କ କେତେ ଘର ଅଛନ୍ତି ଏ ଭିତରେ? ଆମର ଏଠି 35-40 ଘର। 40 ଘରର ଭୋଟର ସଂଖ୍ୟା କେତେ? ଭୋଟର ସଂଖ୍ୟା 1200 ଭୋଟ। 1200 ଭୋଟ। ଆଜ୍ଞା। ତାମାନେ ଚାହିଁଲେ ଆପଣ ବି ନିଜେ ଗୋଟେ ନିଜ ତରଫରୁ କାହାକୁ ଯଦି ପ୍ରାର୍ଥୀ କରାନ୍ତେ, ସେ ଜିତନ୍ତେ, ଆପଣଙ୍କ କଥା ବି ମାନନ୍ତେ। ଆଜ୍ଞା, ଆର୍ଥରିକ ଏଇ ହିସାବରେ କହିଲେ ଯେ ହୃଷିକେଶ ପ୍ରଧାନ, ହୃଷିକେଶ ହୃଷିକେଶ ପ୍ରଧାନ କହିଲେ ଆମକୁ ଭୋଟ ଦିଅ, ଆମେ ସବୁ ଗାଁ ପରିଷ୍କାର କରିବୁ, ଡ୍ରେନ୍ କରିବୁ, ଘର କରିଦେବୁ, ଭଲ ମନ୍ଦ କରିବୁ, ସବୁ କହିଲା ପରେ ବି ଦିନକ ପାଇଁକା ଗାଁକୁ ଆସିନାହାନ୍ତି। ଆଉ ବହୁତ ଅସୁବିଧାରେ ଚଳୁଛୁ, ନିଜେ ସଫା କରିବାକୁ ପଡୁଛି। ଆଉ ଯଦି ମ୍ୟୁନିସିପାଲ ଲୋକ କିଏ ଜଣେ ଆଉଛି ସଫା କରିବା, ସେ 4 ଦିନ 5 ଦିନ ଥରେ ଲେଖା ଆସିବେ ଗାଁକୁ। ତେଣୁ ଗାଁର ଲୋକ ସଂଖ୍ୟା ଅଧିକା ଆଉ ମହିଳା ବହୁତ ହଉଛି, ତେଣୁ ନିଜେ ନାଗିକିନା ସଫା କରୁଛୁ ଆଉ। ହଉ।